ବହୁତ ଲୋକ ଅଛନ୍ତି, ଅଧିକାଂଶ ସମୟ ମୁଣ୍ଡ ବିନ୍ଧେ, ଆଉ ମୁଣ୍ଡ ବିନ୍ଧା ଯନ୍ତ୍ରଣା ବହୁତ କଷ୍ଟଦାୟକ। ଗୋଟେ ଛୋଟ କଥା କହୁଛି, ମନେ ରଖନ୍ତୁ। ଯଦି ପ୍ରବଳ ଭାବରେ ମୁଣ୍ଡ ବିନ୍ଧୁଛି, ଯନ୍ତ୍ରଣା ହେଉଛି, ଆପଣ ଚୁପକି ବସି ପଡ଼ିବେ ଗୋଟେ ଜାଗାରେ। ଦି ନାକ ପୁଡ଼ାକୁ ଦେଖନ୍ତୁ, କୋଉ ପୁଡ଼ାରେ ଆପଣଙ୍କର ନିଶ୍ୱାସ ଜୋରରେ ଯାଉଛି। ଧରନ୍ତୁ ଡାହାଣ ପଟ ନାକ ପୁଡ଼ାରେ ଜୋରରେ ନିଶ୍ୱାସ ଯାଉଛି, ଆପଣଙ୍କର ମୁଣ୍ଡ ଜୋରରେ ବିନ୍ଧା ହେଉଛି। କ'ଣ କରିବେ ଆପଣ? ତା ବିପରୀତ ପଟ ଡାହାଣ ପୁଡ଼ାରେ ନିଶ୍ୱାସ ଯାଉଛି, ତେଣୁକରି ଆପଣ ବାଁ ପଟ କାଖରେ, ବାଁ ପଟ କାଖରେ ଗୋଟେ ତକିଆଟେ ଦେଇ ଦିଅନ୍ତୁ। ତକିଆଟେ ଦେଇ ବାଁ ପଟ ମାଡ଼ିକି ଶୋଇପଡ଼ନ୍ତୁ। ଯଦି ବାଁ ପଟ ପୁଡ଼ାରେ ନିଶ୍ୱାସ ଯାଉଥିବ, ମୁଣ୍ଡ ଜୋରରେ ବିନ୍ଧୁଥିବ, ତାହେଲେ ଡାହାଣ ପଟ କାଖ ତଳେ ତକିଆ ଦେଇ ଡାହାଣ ପଟ ମାଡ଼ିକି ଶୋଇପଡ଼ନ୍ତୁ 5 ମିନିଟ୍। ଆପେ ଆପେ ଏ ନାକ ପୁଡ଼ାରେ ନିଶ୍ୱାସଟା ବଦଳିଯିବ, ମୁଣ୍ଡ ବିନ୍ଧା ଯନ୍ତ୍ରଣାଟା 5 ମିନିଟ୍ ଭିତରେ କମିଯିବ। ପରୀକ୍ଷା କରନ୍ତୁ, ଅଯଥା ମେଡିସିନ ଖାଆନ୍ତୁନି ଆଜ୍ଞା। ପାଳନ କଲେ